ବିଜେପି କହୁଛି, କଂଗ୍ରେସ କହୁଛି, ସାବାସ ସାବାସ। ଏକାକୀ ଲଢୁଛି ବବି ଦାସ, ନାମ ଦୁଇ ଅକ୍ଷର, କାମ କିନ୍ତୁ ସମୁଦ୍ରର ସାଗର। ଓଡ଼ିଶା ରାଜନୀତିର ନୂଆ ଚାଣକ୍ୟ ନବୀନଙ୍କ ଡାହାଣ ହାତ, ନବୀନଙ୍କ ସ୍ୱପ୍ନକୁ ରାତାରାତି କରନ୍ତି ପୂରଣ। ଶତ୍ରୁକୁ ଧରି ପାରନ୍ତି ହାତରେ, ପାଣି ପିଆଇଥାନ୍ତି ଗହଳି ଘାଟରେ। ରଥୀ ମହାରଥୀଙ୍କୁ ଉଙ୍ଗୁଲିରେ ନଚେଇବାର ଦକ୍ଷତା ଅଛି ବବି ଭାଇଙ୍କର। ଅଧିକ ହସକୁ କମ୍ ବୟସ, ନବୀନଙ୍କ ପ୍ରିୟ ବବି ଦାସ। ଓଡ଼ିଶା ରାଜନୀତିର ପରିବେଶ ମଧ୍ୟରେ ସେ ଏକ ସାରଥୀ, ଓଡ଼ିଶା ରାଜନୀତିର ନୂଆ ଚାଣକ୍ୟ ସେ। ନେତା ମନ୍ତ୍ରୀଙ୍କୁ କବ୍ଜାରେ ରଖିବା ହେଉ କି ବିରୋଧୀଙ୍କୁ ଚକମା ଦେବା ହେଉ, ସବୁଥିରେ ସେ ପାରଙ୍ଗମ। କମ୍ ବୟସରେ ହୋଇପାରିଛନ୍ତି ହାଇ ଲେବୁଲର ରାଜନେତା, ସେଇଥିପାଇଁ ତ ତାଙ୍କ ନାଁ ଶୁଣିଲେ ବିରୋଧୀଙ୍କ ଛାତି ଥରି ଉଠେ, ଆଉ ତାଙ୍କ କାମ ଦେଖିଲେ ନିଜ ଲୋକ ବି ଈର୍ଷାରେ ଜଳେ। ଓଡ଼ିଶାର ବିକାଶ ଓ ଉନ୍ନତିର କଥା ଚିନ୍ତା କରୁଥିବା, ସ୍ୱପ୍ନ ଦେଖୁଥିବା ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ପୂରଣ କରନ୍ତି ବବି ଭାଇ। କ୍ରୀଡ଼ା, ଶିକ୍ଷା, ପରିବେଶ, ନାରୀଙ୍କ ବିକାଶ, ସବୁଥିରେ ରହିଛି ବବିଙ୍କ ଅବଦାନ। ନା ମନ୍ତ୍ରୀ ନା ତନ୍ତ୍ରୀ, ସମସ୍ତେ କହନ୍ତି ବବି ଭାଇ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିବା ପୂର୍ବରୁ ଆଗ ଖୋଜା ପଡ଼ନ୍ତି ବବି ଭାଇ। ଦଳକୁ ସଂଗଠିତ କରିବା ପାଇଁ କରନ୍ତି ନିରନ୍ତର ପ୍ରୟାସ, ଯେଉଁଥିପାଇଁ ଦାୟିତ୍ୱ ପାଇଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିକାଶ, ଉନ୍ନତି ଓ ଶତ୍ରୁକୁ ମିତ୍ର କରିବାର ଶକ୍ତିକୁ ଦେଖି ତାଙ୍କୁ ଦଳ ଭିତରେ ବଡ଼ ଦାୟିତ୍ୱ ଦିଆଯାଇଛି। ଖାଲି ସେତିକି ନୁହେଁ, ଏକଥା ଉଠୁଛି ଯେ ଆଗାମୀ ସାଧାରଣ ନିର୍ବାଚନ ପରେ ଉପମୁଖ୍ୟମନ୍ତ୍ରୀ ପାଇଁ ତାଙ୍କ ନାଁ ରହିଛି। ତେବେ ପ୍ରକୃତରେ ଆଗାମୀ ଦିନରେ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି କି ନାହିଁ ଦେଖିବା ବାକି ରହିଲା। ବ୍ୟୁରୋ ଇନପୁଟ ସହ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।